କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନଏସ ଅନ୍ତର୍ଗତ ରାମଲାଠାରେ ଗତ କିଛି ବର୍ଷ ତଳେ ଖୋଲା ଯାଇଥିବା ହାପି ହୋମ୍ ସେବାଶ୍ରମର ପରିଚାଳିକା ହଠାତ୍ କେଉଁଆଡ଼େ ଚାଲିଯାଇଥିବା ବେଳେ ଏବେ ଏହି ସେବାଶ୍ରମରେ ରହୁଥିବା ଚାରି ଅନ୍ତେବାସୀ ଚିନ୍ତାରେ। ସୂଚନା ଅନୁଯାୟୀ ଗତ କିଛି ବର୍ଷ ତଳେ ରାମଲାଠାରେ ସିତାରା ବେଗମ ନାମକ ଜଣେ ମହିଳା ଘର ଭଡ଼ା ନେଇ ହାପି ହୋମ୍ ସେବାଶ୍ରମ ଆରମ୍ଭ କରିଥିଲେ। ସେଠାରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରଖାଯାଉଥିବା ବେଳେ ସେମାନଙ୍କର ସମସ୍ତ କଥା ସେ ନିଜେ ବୁଝୁଥିଲେ। ତେବେ ସେ ଗତ ରଜ ସଂକ୍ରାନ୍ତି ଠାରୁ ହଠାତ୍ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ତାଙ୍କ ମୋବାଇଲରେ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଉଥିଲେ ସତ୍ତ୍ୱେ ଯୋଗାଯୋଗ ହୋଇପାରୁନାହିଁ। ଏବେ ଏହି ସେବାଶ୍ରମରେ ଚାରିଜଣ ଅସହାୟ ବୃଦ୍ଧା ରହୁଥିବା ବେଳେ ସେମାନଙ୍କ ପାଇଁ ଖାଇବା ସାମଗ୍ରୀ ଶେଷ ହୋଇଯାଇଛି। ସେମାନଙ୍କ ରୋଷେଇ ପାଇଁ ଜଣେ ରୋଷେୟା ରହୁଥିଲେ ହେଁ ଗତ କିଛି ଦିନ ହେବ ଖାଇବା ପିଇବାରେ ସମସ୍ୟା ହେଉଛି। କେତେ ଦିନ ହେଲାଣି ତୁମେ ଏଠି ରହୁଛ? ପାଞ୍ଚ ମାସ ହେଇଯିବ। କେତେ ଜଣ ଅଛ? ରଜବାସୀରୁ ପାର ହେଇଛି ତ ଯାଇଛି ଆସିନି। ଆଉ ଖିଆ ପିଆ ବୋଲେ ସେଇ ଚାଉଳ ଦୁଇଟା ଖାଉଛୁ ଅଛି ଯେ ତାଙ୍କ ପଛରେ କି କରମୁ କେ ଜାଣୁ। ତେଲ ମାଗିଲେ ସାବୁନ ନାହିଁ, ସାବୁନ ମାଗିଲେ ତେଲ ନାହିଁ, କିଛି ନାହିଁ। ଖାଇନି ଯଦି ଖାଇବ ମାସରେ ଗୋଟେ ଦେବ। ତିନି ମାସ ହେଲା ମୁଁ ରହୁଛି, ହେଲେ ମ୍ୟାଡ଼ାମ୍ ଚାଉଳ କାଲି ଆଣିଦେଇଛନ୍ତି, ସେମାନେ କୁଆଡ଼େ ଯାଇଛନ୍ତି ଯେ ମାସେ ହେଲା ସେମାନେ ତାଙ୍କର ଦେଖା ନାହିଁ। କ'ଣ ଏ ଶାଗ ଶୁଗା ଦୁଇଟା ତୋଳିକିନା ବୁଢ଼ୀମାନଙ୍କୁ ଦେଉଛି, ଆଉ କିଛି ନାହିଁ। ଏନେଇ ଆଜି ଗ୍ରାମବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଗୋଷ୍ଠୀ ସାମାଜିକ ନିରାପତ୍ତା ଅଧିକାରୀ ଶ୍ରାବଣୀ ଜେନା ଯାଇ ଏହାର ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେବେ ଆଗକୁ ଏମାନଙ୍କ ଥଇଥାନ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେବା ନିହାତି ଆବଶ୍ୟକ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।